ଜୀବନ ଏକ ପ୍ରତିଧ୍ୱନି। 23 ଜୁଲାଇ 2025 ପ୍ରମେୟରେ ପ୍ରକାଶିତ ଜୀବନ ଏକ ପ୍ରତିଧ୍ୱନି। ବିଶାଳ ହୃଦୟର ସମୁଦ୍ର ମଧ୍ୟକୁ କୌଣସି ଜିନିଷ ପକାଇଲେ ସେ ତତ୍କ୍ଷଣାତ୍ ଲହଡ଼ି ମାଧ୍ୟମରେ କୂଳକୁ ଫେରାଇ ଦିଏ। ଆମେ ଦେଖୁ, ଆମର ଧ୍ୱନି ମଧ୍ୟ ପ୍ରତିଧ୍ୱନିତ ହୋଇ ଆମ ନିକଟକୁ ଫେରି ଆସେ। ଆମେ ଜାଣତ ବା ଅଜାଣତରେ ଆମକୁ କିଏ ଦେଖୁ ବା ନ ଦେଖୁ, କିନ୍ତୁ ଆମେ ନିଜେ ନିଜର ସାକ୍ଷୀ। ଆମେ ଆମ ଜୀବନକାଳ ମଧ୍ୟରେ ଯେଉଁ କ୍ରିୟା କରିଥାଉ ତାହା ଆମ ପାଖକୁ ପ୍ରତିକ୍ରିୟା ହୋଇ ଫେରିଆସେ। ପଞ୍ଚମନ 25 ପ୍ରକୃତି। ଏହି ପ୍ରକୃତି ମଧ୍ୟରେ ସନ୍ତୁଳନ ରଖିବା ପାଇଁ ଜ୍ଞାନୀ ଗୁଣୀଜନ ବହୁ ଗଳ୍ପ, ପୁରାଣ ମାଧ୍ୟମରେ ଉଦାହରଣ ଦେଇଛନ୍ତି, ବର୍ଣ୍ଣନା କରିଛନ୍ତି। ପାପ ପାଇଁ ଯମ ଯନ୍ତ୍ରଣା ଦିଏ, ଏହା ଭାବନା ମାତ୍ର ହୋଇପାରେ, କିନ୍ତୁ ମଣିଷ ଯାହା କରେ ସେ ତାହା ଜୀବଦଶାରେ ହିଁ ଭୋଗେ। ସେଥିପାଇଁ ବୋଧେ ଭାଗବତ କହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଲୋକକଥାରେ ବି ପ୍ରଚଳିତ, ଯିଏ ନିଆଁ ଖାଏ ସେ ହିଁ ଅଙ୍ଗାର ପ୍ରସ୍ଥାନ କରିଥାଏ। ସବୁ ଶ୍ରମର ମୂଲ୍ୟ ଅଛି, ସବୁ କାର୍ଯ୍ୟର ଫଳ ବି ଅଛି। କିନ୍ତୁ ଆମେ ଯାହା କାର୍ଯ୍ୟରେ ପରିଣତ କରିଥାଉ ତାହାର ଫଳ ଆମେ ହିଁ ଭୋଗ କରିଥାଉ। ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ। ବିଜ୍ଞାନର ସେହି ପରୀକ୍ଷିତ ସତ୍ୟ। ସବୁ କ୍ରିୟାର ପ୍ରତିକ୍ରିୟା ଥାଏ। ଆମର ଯେତେବେଳେ କ୍ଷମତା ଥାଏ, ମଣିଷ ଯେତେବେଳେ ଶାରୀରିକ ଭାବେ ସବଳ ଥାଏ, ଆମେ ତାହାର ଅପବ୍ୟବହାର କଲାବେଳେ ଆମେ ବିଚାର ଶୂନ୍ୟ ହୋଇଯାଇଥାଉ। ଭାବୁ କାଳେ ଏ ସୁଯୋଗ ଆଉ ଆସି ନପାରେ ବା ନିଜକୁ ସର୍ବଶକ୍ତିମାନ ଭାବି ନେଉ। ମନ ଚାହେଁ ଅନେକ କିଛି, ବିବେକ ତାକୁ ରୋକ ଦେଇଥାଏ। ବିବେକୀ ମଣିଷ ହିଁ ଯକ୍ଷ ପ୍ରଶ୍ନର ଉତ୍ତରକୁ ବିଶ୍ୱାସ ରଖେ, ଜୀବନର ଯଥାର୍ଥତା ପ୍ରତିପାଦନ ପାଇଁ ଚେଷ୍ଟା କରେ, ସେହି ଅନୁସାରେ ଫଳ ବି ପାଇଥାଏ। ଆମେ ସାଧାରଣରେ ବିଶ୍ୱାସ କରୁ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ସେହି ଗାତରେ ଦିନେ ନା ଦିନେ ପଡ଼ିବ। ଚିରନ୍ତନ ସତ୍ୟ। ସମ୍ରାଟ ଭାବେ ମଥା ଟେକି ରାଜରାସ୍ତାରେ ଚାଲିବାର ଡର କିଆଁ? ମଣିଷ ହାତରେ ତ ପାପ ଆଉ ପୁଣ୍ୟ, ସେ କ'ଣ ଅର୍ଜନ କରିବ ତାହାରି ଉପରେ ନିର୍ଭର କରେ।